কি রাম হে রাম কিস চুমরাইগির বলতেছ আজি এসব বলে ভাই না হ্যাঁ সংসারটারে সুখ দুঃখ লাগি রয়েছে। আরে কেড়ে ভাব প্রবণ কথা গুড়ে আজি কইল রে ଦେଖ ଭାଇ ନା হ্যাঁ ମଣିଷ ସବୁବେଳେ ସୁଖ ରହିବ ହବନି, ତା ସହିତ ଦୁଃଖ ଲାଗି ରହିବ। সেটা তো সংসার হচ্ছে না ଯେମିତି ଖରା ପରେ ବର୍ଷା, ବର୍ଷା ପରେ ଶୀତ, ଏମିତି ସୁଖ ଦୁଃଖ ଏଇ ସବୁ ଜାଗା ଲାଗିଥିବ। ভাই দিন বেড়ে খরা হলে সন্ধ্যা হব গা ଅନ୍ଧାର ଏବେ ବର୍ଷା ହଉଛି, ମେଘ ଘଡ଼ଘଡ଼ି ମାରୁଛି, ଆଉ ଟିକେ ଗଲେ କ୍ଲିୟର। ସେଥିପାଇଁ ଭଗବତ ଗୀତାରେ ଅର୍ଜୁନ କୃଷ୍ଣଙ୍କୁ ପଚାରିଲେ ଆମର ଯୋଉ ଏଇ ସୁଖଟା ସ୍ଥାୟୀ ହେଇକି ରହିପାରିବ କି ନାହିଁ? ସେଟା ବି ସତ କଥା ଆଜ୍ଞା। କୃଷ୍ଣ କହିଲେ ସଂସାରରେ କୌଣସି ଜିନିଷ ସ୍ଥାୟୀ ନାହିଁ, ସବୁ ପରିବର୍ତ୍ତନଶୀଳ। ଆଜି ଯୋଉ ବସ୍ତୁ ତୁମେ ଦେଖୁଛ କାଲି କଣ ସେଟା ରହିବ ନାହିଁ, ସବୁବେଳେ ପରିବର୍ତ୍ତନ। ସେତେବେଳେ ସୁଖ ଦୁଃଖ ଏଇଟା ବି ପରିବର୍ତ୍ତନ ଚାଲିଥିବ। ଯେ ଆଜି ଏତେ ଭାବ ପ୍ରବଣ ଭାବ ବିହ୍ୱଳ ହେଇକିରି ଗୋଟେ ପ୍ରବଚନ ଦେଲା ଭଳିଆ ଗୋଟେ ଗୀତାର ଗୋଟେ ତତ୍ତ୍ୱ ଗୋଟେ କାଢିକିରି କେଣେ କହୁଛୁ ବଞ୍ଚୁ ବୋଇଲେ ଭାଇନା ମାଇକିନା ମା ଘରକୁ ଯାଇଥିଲା, ହଁ ଆଜି ଆସିଲା। ଇଟା ଗୋଟେ ପୁରାଣକୁ ଇଟା କି ଯାଇଥିଲା ବାରି ଆଇଲା ବେଲେ ପରବାଦ ଦୁଃଖ ପରେ ସୁଖ ପରେ ଦୁଃଖ ଆଇଲା କି ତତେ